নমস্কাৰ গুড মৰ্ণিং এভ্ৰি ৱান মই আৰ্য আজিৰ গুৰুত্বপূৰ্ণ খবৰ গুড়িক আপোনাক জনাইবি নিউজগুড়িক ভাল লাগিলে নিশ্চিতভাৱে গোটেই লাইক কৰি চানেলুকু ছাইব কৰিদে তে আমেলগ্ৰাম চেনেল যদি এপৰ্ণ জইন হৈ নাথাকে তে ভিডিঅ' ডেছক্ৰিপশনৰে লিংক অঁ ক্লিক কৰি জইন কৰোঁ সৰ্বপ্ৰথমে আম ভিডা ত' চলু আজিৰ গুৰুত্বপূৰ্ণ খবৰ গুড়িক উপ নজৰ পকাই ତେବେ ଭୟଙ୍କର ରୂପ ନେଉଛି ବାତ୍ୟା ଆସାନୀ ଆଜି କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନ ବହିବାର ସମ୍ଭାବନା ରହିଅଛି ତା ସହିତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ନ ଯିବାକୁ ସତର୍କ ଦେଲା ଏମ୍ଡି তবে আন্ডামান এবং নিকোবর দ্বীপপুঞ্জের ভয়ঙ্কর রূপ বাত্যা আসানি তবে রবল বর্ষা হওয়া ফলে আন্ডা মান কিছু অঞ্চলের জনজীবন প্রভাবিত হয়েছি এর ভিতরে সাইকলো আসানি দ্বীপপুঞ্জ আড়ক দ্রুতগতিতে মাড় আসবু মৎস্যজীবী মানুষ সমুদ্র ভিতরক ন যাওয়া সতর্ক করেছে পাশিপাগ বিভাগ তে অধিকারী অনুযায়ী প্রায় শহে জন জাতীয় বিপর্যয় মুকাবিলা ফর্স এনডিআরএফ কর্মচারী নিয়োজিত করা সতর্কমূলক পদক্ষেপ ভাবে দ্বীপের বিভিন্ন ସ୍ଥାନରେ ଛଅଟି ରିଲିଫ୍ କ୍ୟାମ୍ପ ମଧ୍ୟ ସ୍ଥାପନ କରାଯାଇଅଛି ସେ କହିଛନ୍ତି ଯେ ଉତ୍ତର ଏବଂ କେନ୍ଦ୍ରୀୟ ଆଣ୍ଡାମାନରେ ବର୍ଷା ସହିତ ପ୍ରବଳ ପବନ ଜାରି ରହିଛି ହେଲେ ପୋର୍ଟ ବ୍ଲେୟାରରେ ଜନଜୀବନ ସ୍ୱାଭାବିକ ରହିଅଛି ତେବେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଟ୍ୱିଟ୍ କରି କହିଛନ୍ତି ଯେ ଗତକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗରର ନିମ୍ନଚାପ ଅଞ୍ଚଳରେ ସର୍ବନିମ୍ନ ଚାପ ଅଞ୍ଚଳ ଭାବରେ ପରିଣତ ହୋଇଅଛି ତେବେ ଆଗାମୀ ଚବିଶ ଘଣ୍ଟା ମଧ୍ୟରେ ଆହୁରି ଅଧିକ ତ୍ରୀବ ସର୍ବନିମ୍ନଚାପ ଅଞ୍ଚଳରେ ପରିବର୍ତ୍ତନ ହେବାର ଆଶଙ୍କା ରହିଛି ବୋଲି ଆଇଏମ୍ଡି କହିଅଛି ପରବର୍ତ୍ତୀ ଖବର ହିଜାବକୁ ନେଇ କର୍ଣ୍ଣାଟକ ସରକାରଙ୍କ ବଡ଼ ନିଷ୍ପଭି ତେବେ ହିଜାବକୁ ନେଇ କର୍ଣ୍ଣାଟକ ସରକାରଙ୍କ ପୁଣି ଏକ ବଡ଼ ନିଷ୍ପଭି ନେଇଛନ୍ତି ଏହି ବିବାଦ ଥମିବାର ନାଁ ନେଉନଥିବା ବେଳେ କର୍ଣ୍ଣାଟକ ସରକାର ଆଉ ଏକ କଡ଼ା ନିଷ୍ପଭି ନେଇ ଚମକାଇ ଦେଇଛନ୍ତି ତେବେ ହିଜାବ ବିବାଦକୁ ନେଇ କେତେକ ଛାତ୍ରଛାତ୍ରୀ ପରୀକ୍ଷା ଦେଇନଥିବା ଜଣାପଡ଼ିଅଛି ତେବେ ସେମାନଙ୍କ ପରୀକ୍ଷା ପାଇଁ ଆଉ ଏକ ସୁଯୋଗ ପାଇବେ ନାହିଁ ବୋଲି କର୍ଣ୍ଣାଟକ ସରକାର ସ୍ୱଷ୍ଟ କରିଛନ୍ତି ତେବେ ସୂଚନାଯୋଗ୍ୟ ଯେ ଫେବୃୟାରୀ ଓ ମାର୍ଚ୍ଚରେ କର୍ଷ୍ଣାଟକର ବିଭିନ୍ନ ସ୍କୁଲରେ ପ୍ରାପ୍ତି ପ୍ରାକ୍ଟିକାଲ ପରୀକ୍ଷା କରାଯାଇଥିଲା କିନ୍ତୁ କେତେକ ଛାତ୍ରଛାତ୍ରୀ ହିଜାବ ବିବାଦକୁ ନେଇ ପରୀକ୍ଷା ଦେଇ ନଥିଲେ ସେମାନେ ପୁଣି ଥରେ ପରୀକ୍ଷା ଦେବାର ସୁଯୋଗ ମିଳିବ ବୋଲି ସରକାର ସଂକେତ ଦେଇଥିଲେ କିନ୍ତୁ ଏବେ ପରୀକ୍ଷା ଦିଆଯାଇ ପାରିବ ନାହିଁ ବୋଲି କର୍ଣ୍ଣାଟକ ସରକାର ସ୍ପଷ୍ଟ କରିଛନ୍ତି ଫଳରେ ସେହି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଅଛି ତେବେ ବାର୍ଷିକ ପରୀକ୍ଷା ପାଇଁ ତିରିଶ ମାର୍କ ପ୍ରାକ୍ଟିକାଲ ଓ ସତୁରି ମାର୍କ ଲିଖିତ ଥିବାବେଳେ ପ୍ରାକ୍ଟିକାଲ ପରୀକ୍ଷା ଦେଇନଥିବା ଛାତ୍ରଛାତ୍ରୀମାନେ ଏବେ ଆକଳରେ ପଡ଼ିଯାଇଛନ୍ତି পরবর্তী খবর খারা দিনের যাত্রী হেবনি অসুবিধা রেলওয়ে সরকার উঠাইলা এই পদক্ষেপ তবে যাত্রী সুবিধা রেলওয়ে রেল সবুড়ে নয় পদক্ষেপ উঠাই থাকে তবে গ্রীষ্মের যাত্রী সুবিধা নজর রাখি ভারতীয় রেলওয়ে এক খাশ পদক্ষেপ উঠাই উঠাইছি এাত্রীকে সহজে সিট মিলি পারিব এবং সেজরে যাত্রা করি পারিবে তবে খরা দিন যাত্রী সুবিধা নজর রাখি রেলওয়ে ছয়ানব সমর স্পেশাল ট্রেন চলাইবা চলাই ঘোষণা করেছি এই ট্রেনে যাত্রা করিবা ସହଜରେ ଟିକେଟ୍ ବୁକିଂ ମଧ୍ୟ କରିପାରିବେ ତେବେ ରେଲୱେର ଅଧିକାରୀମାନେ କହିଛନ୍ତି ଯେ ସମର ସ୍ପେଶାଲ ଟ୍ରେନ୍ ପାଇଁ ଟିକେଟ୍ ବୁକିଂ ସୁବିଧା ଉଣେଇଶ ମାର୍ଚ୍ଚରୁ ଆରମ୍ଭ ହୋଇଯାଇଅଛି ପରବର୍ତ୍ତୀ ଖବର କ୍ଷୀର ଦାମ ବଢିଲା ଏଣିକି ଏକ ଲିଟର ପାଇଁ ଦେବାକୁ ପଡ଼ିବ ଏତେ ଟଙ୍କା ତେବେ ସବୁ ସାମଗ୍ରୀରୁ ଦରଦାମ ବଢିବାରେ ଲାଗିଅଛି ଖାଇବା ତେଲଠୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ପର୍ଯ୍ୟନ୍ତ ରେଟ୍ ବଢ଼ିଅଛି ଏବେ ସାଂଚି ମିଲ୍ କୋ ଅପରେଟିଭ୍ ଫେଡେରେସନ୍ ଦୁଗ୍ଧ ଦାମ ବୃଦ୍ଧି କରିଅଛି এবে এক লিটর দুগ্ধর দাম সতন টা হয়েআি যদি এই প্রত্যেক মপা যায় তবে এঠ প্রতিরতিশত বইছি তবে এই বর্ধিত দাম লগু হয়েছি তে সবু সামগ্রীর দাম বড় লাগিয়েছি খাইব তেলঠু আর করে পেট্রোল ডিজেল পর্যন্ত রেট বড়ি তবে সাঞ্চি মিল্ক কো অপরেটিভ ফেডরেসন দুগ্ধ দাম বৃদ্ধি করেছি এবে এক লিটর দুগ্ধর দাম সত্তবন টা হয়েছে যদি এই প্রতিরশতরে মপা যায় তেমন এঠ প্রত বড়িছি পরবর্তী খবর প্রধানমন্ত্রী অভিম যোজনার সামিল হব ওড়িশা তেবে প্রধানমন্ত্রী আয়ুষ্মান ভারত হেলথ ইনফ্রাষ্ট্রকচর মিশন কার্যকারী করা ওড়িশার সরকার নিষ্পতি পূর্ণ ওড়িশার আয়ুষ্মান ভারত যোজনার সাম হয়েন তেবে তৃণমূল স্তরের সেবা ভিত্তি মজবুত করা পিএমএবিএচাই হেছি এক পা ইন্ডিয়া স্বাস্থ্য যোজনা তেবে অক্টোবর দুই হাজার একুশে চৌষট্টি হাজার শহে অশি কোটি টঙ্কা ব্যয় বরাদ সহ শুভারম্য আগামী পাঁচ বর্ষণ ମଧ୍ୟରେ ସମଗ୍ର ଦେଶରେ ବ୍ୟାପକ ସ୍ୱାସ୍ଥ୍ୟ ସେବାର ଦୃଷ୍ଟିକୋଣ ପୂରଣ କରିବାକୁ ଲକ୍ଷ୍ୟ ରଖାଯାଇଅଛି ତେଣୁ ଓଡ଼ିଶା ଏଥିରେ ସାମିଲ ରହିବ ହେଲେ ଆୟୁଷ୍ମାନ ଭାରତ ବା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଓଡ଼ିଶା ସାମିଲ ହେବାର ନାହିଁ ତେବେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଯୋଜନାକୁ ରାଜ୍ୟର କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସୋସାଇଟି ନଡାଲ୍ ଏଜେନ୍ସି ଭାବେ ନିଯୁକ୍ତି କରାଯାଇଅଛି ତେବେ କେନ୍ଦ୍ର ସରକାରଙ୍କ ଯୋଜନା ଅନୁସାରେ ଓଡ଼ିଶା ସମେତ ସାତଟି ରାଜ୍ୟ ଓ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ମୋଟ ସତର ହଜାର ସାତଶହ ଅଠାଅଶୀଟି ଉପସ୍ୱାସ୍ଥ୍ୟକେନ୍ଦ୍ରରେ ଆୟୁଷ୍ମାନ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ସ୍ଥାପନ କରାଯିବ ପରବର୍ତ୍ତୀ ଖବର ସାମ୍ନାକୁ ଆସିଲା ବଡ଼ ଖବର ଯାତ୍ରୀବାହୀ ବିମାନ ଧ୍ୱଂସ ତେବେ ଚାଇନାର ଏକ ଯାତ୍ରୀବାହୀ ବିମାନ ବଡ଼ ଧରଣର ଦୁର୍ଘଟଣା ସମ୍ମୁଖୀନ ହୋଇଅଛି ମଝି ଆକାଶରେ ବିମାନଟି ଧ୍ୱଂସ ହୋଇଥିବା କୁହାଯାଉଅଛି ଏହି ବିମାନରେ ଶହେ ତେତିଶ ଜଣ ଯାତ୍ରୀ ଯାଉଥିଲେ ତେବେ ମୃତାହତ ସମ୍ପର୍କରେ କିଛି ସ୍ପଷ୍ଟ ହୋଇନାହିଁ ତେବେ ମିଳିଥିବା ସୂଚନା ଅନୁଯାୟୀ ଚାଇନା ଇଷ୍ଟର୍ଣ୍ଣ ପାସେଞ୍ଜର ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଅଛି ତେବେ ଦକ୍ଷିଣ ପଶ୍ଚିମ ଚାଇନାରେ ବିମାନଟି ଏକ ପାହାଡ଼ରେ ମାଡ଼ ହୋଇଯାଇଥିବା କୁହାଯାଉଅଛି ୱାଝ ସହର ନିକଟରେ ବିମାନଟି ଦୁର୍ଘଟଣା ଥିଲା ବୋଇଂ ସାତଶହ ସୈତିରିଶ ବିମାନ ଦୁର୍ଘଟଣାର ବହୁତ ଲୋକ ମୃତାହତ ହୋଇଥିଲେ ବୋଲି ଅନୁମାନଟି କରାଯାଉଅଛି ତେବେ ଚାଇନା ଇଷ୍ଟର୍ଣ୍ଣ ବୋଇଂ ସାତଶହ ସଇଁତିରିଶଟି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଅଛି ପରବର୍ତ୍ତୀ ଖବର ଖସୁନି ପାରଦ ବଢୁଛି ତାତି ପାଞ୍ଚଟି ସହରରେ ଚାଳିଶ ଡିଗ୍ରୀ ଉପରେ ତାପମାତ୍ରା ଆଗକୁ ଖରା ଆହୁରି ବଢ଼ିବାର ସମ୍ଭାବନା ତେବେ ଖସୁନି ପାରଦ ବଢୁଛି ତାତି ପାଞ୍ଚଟି ସହରରେ ଚାଳିଶ ଡିଗ୍ରୀ ଉପରେ ରହୁଛି ତାପମାତ୍ରା ଆଗକୁ ଖରା ଆହୁରି ବଢ଼ିବାର ସମ୍ଭାବନା ରହିଅଛି ତେବେ ପାରଦ ବର୍ତ୍ତମାନ ତୁଳନାରେ ଦୁଇରୁ ତିନି ଡିଗ୍ରୀ ସେଲସିୟସ୍ ବଢ଼ିପାରେ ତେବେ ଆସନ୍ତା ପାଞ୍ଚ ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ ପୂର୍ବ ଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ ତେବେ ମାତ୍ର ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଅଛି ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସମ୍ଭାବ୍ୟ ବାତ୍ୟାର ବିପଦ ଓଡ଼ିଶା ତଥା ଭାରତର ମୁଖ୍ୟ ସ୍ଥଳଭାଗ ପ୍ରତି ନାହିଁ ବୋଲି ଜଣାପଡ଼ିଅଛି ତେବେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଆଣ୍ଡାମାନ ନିକୋବର ବାଂଲାଦେଶ ଓ ମିଆଁମାର ଉପରେ ପଡ଼ିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି ଏବେ ସମ୍ଭାବ୍ୟ ବାତ୍ୟା ମିଆଁମାର ମୁହାଁ ହୋଇଥିବା ବେଳେ ବାର ଘଣ୍ଟାରେ ଗଭୀର ଅବପାତର ରୂପ ନେବ ବୋଲି ଜଣାପଡ଼ିଅଛି পরবর্তী খবর প্লস টু পরীক্ষা লাগি বসব চূড়ান্ত বৈঠক পরীক্ষা পরিচালনা এবং মূল্যাঙ্কন নিয়ে হচ্ছে আলোচনা তে এপ্রিল আরম্ভ হব যুক্ত দুই বিজ্ঞান বাণিজ্য কলা এবং ধন্দামূলক শিক্ষার পরীক্ষা মে চব্বিশ তারিখ পর্যন্ত চাল চলিত পরীক্ষা পরিচালনা বিলম্ব হয়ে নির্ধারিত সময়ের খাতা দেখা এবং ফল প্রকাশ করা উপরে প্লস টু পরিষদ গুরুত্ব দেব্যতীত পরীক্ষা পরিচালনা এবং খাতা খাদেখার যেপি সর্ব স্বচ্ছতা অবলম্বন করা সে দিগরে গুরুত্ব দেওয়া বিভাগ পক্ষ পরামর্শটি দিয়া যাই আছে তবে রাজ্যের প্রায় দুই হাজার ষাঠি জুনি কলেজ মোট তিন পয়েন্ট দুই লক্ষর অধিক ছাত্র ছাত্রী পরীক্ষা ফর্ম পূরণ করেছেন বিকল্প ব্যবস্থার মার্কিং করা যাই চলিত বর্ষ এক্সরেগুলার ছাত্র ছাত্রী সংখ্যা কম রয়েছে তবে পরীক্ষা পূর্বর পরিচালনা নিয়ে তিনটি স্তরের বৈঠক অনুষ্ঠিত হব তবে পরীক্ষা নিয়ে চূড়ান্ত বৈঠক খুব শীঘ্র অনুষ্ঠিত হব বলে পরি ପରିଷଦ ପକ୍ଷରୁ ସୂଚନାଟି ମିଳିଅଛି ତେବେ ବୈଠକରେ ବିଭାଗୀୟ ମନ୍ତ୍ରୀ ସଚିବଙ୍କ ସମେତ ପରିଷଦର ଅଧ୍ୟକ୍ଷ ଏବଂ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ ଉପସ୍ଥିତ ରହିବେ ତେବେ ବୈଠକରେ ପରୀକ୍ଷା କେନ୍ଦ୍ର ପ୍ରଶ୍ନପତ୍ର ଲାଗି ହବ୍ କେନ୍ଦ୍ର ପରୀକ୍ଷା ଦାୟିତ୍ୱରେ ସୁପରିଟେଣ୍ଡେଣ୍ଟର ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ସୁରକ୍ଷିତ ରଖିବା ବ୍ୟବସ୍ଥା ପରୀକ୍ଷା କେନ୍ଦ୍ରରେ ପିଲାଙ୍କ ଲାଗି ମୌଳିକ ସୁବିଧା ପରୀକ୍ଷା ଶେଷ ହେବା ପରେ ଉତ୍ତରଖାତାର ସୁରକ୍ଷା ଆଦି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନାଟି କରାଯିବ ପରବର୍ତ୍ତୀ ଖବର ବଙ୍ଗୋପସାଗରରେ ବାତ୍ୟା ସ୍କୁଲ୍ କଲେଜ ବନ୍ଦ କରିବାକୁ ସରକାରଙ୍କ ନିର୍ଦ୍ଦେଶ ହାଇ ଆଲର୍ଟ କରାଗଲା ଜାରି ତେବେ ବଙ୍ଗୋପସାଗରର ଦକ୍ଷିଣ ପୂର୍ବରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାକୁ ରୂପାନ୍ତରିତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଚେତାବନୀ ଦେଇଅଛି ତେବେ ଏହାଦ୍ୱାରା ସତୁରିରୁ ଅଶୀ କିଲୋମିଟର ବେଗରେ ପବନ ପ୍ରବାହିତ ହେବାର ସମ୍ଭାବନାଟି ରହିଅଛି ଯାହା ନବେ କିଲୋମିଟର ପର୍ଯ୍ୟନ୍ତ ପ୍ରବାହିତ ହେବ ବୋଲି ଅନୁମାନ କରାଯାଉଅଛି ତେବେ ଏହି ବାତ୍ୟାର ନାମ ଆସାନୀ ରଖାଯାଇଅଛି ଏହି ବାତ୍ୟା ଆଣ୍ଡାମାନ ନିକୋବର ଅଞ୍ଚଳରେ ପ୍ରଭାବ ପକାଇଛି ବୋଲି ଅନୁମାନ କରାଯାଇଛି ତେବେ ଏହି ଲଘୁଚାପ ଦ୍ୱାରା ଆଣ୍ଡାମାନରେ ଗତକାଲି ଅପରାହ୍ନଠାରୁ ପ୍ରବଳ ବର୍ଷା ଲାଗି ରହିଅଛି ଫଳରେ ଜନଜୀବନ ଚଳାଚଳରେ ବ୍ୟାଘତ ଘଟିଅଛି ବାତ୍ୟା ଆସାନୀକୁ ଦୃଷ୍ଟିରେ ରଖି ଆଣ୍ଡାମାନ ଏବଂ ନିକୋବର ପ୍ରଶାସନ ମାର୍ଚ୍ଚ ଏକୋଇଶରୁ ସତର୍କମୂଳକ ପଦକ୍ଷେପ ଭାବରେ ୟୁନିଅନ୍ ଅଞ୍ଚଳର ସମସ୍ତ ସ୍କୁଲ ଏବଂ କଲେଜକୁ ବନ୍ଦ କରିଦେଇଛନ୍ତି ଆସାନୀ ପାଇଁ ଦ୍ୱୀପପୁଞ୍ଜରେ ହାଇ ଆଲର୍ଟ ଜାରି ସହିତ ଏନ୍ଡିଆର୍ଏଫ୍ ଦଳକୁ ମୁତୟନ କରାଯାଇଅଛି ପରବର୍ତ୍ତୀ ଖବର ପ୍ରଧାନମନ୍ତ୍ରୀ ମୋଦି ଦୈନିକ ମାତ୍ର ଦୁଇ ଘଣ୍ଟା ଶୁଅନ୍ତି ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୈନିକ ମାତ୍ର ଦୁଇ ଘଣ୍ଟା ଶୋଉଛନ୍ତି ଏବେ ଆଦୌ ନ ଶୋଇ ଦେଶ ପାଇଁ ଚବିଶ ଘଣ୍ଟା କାର୍ଯ୍ୟ କରିବାକୁ ଗୋଟିଏ ପରୀକ୍ଷା କରୁଛନ୍ତି ବୋଲି ମହାରାଷ୍ଟ୍ର ବିଜେପି ମୁଖ୍ୟ ଚନ୍ଦ୍ରକାନ୍ତ ପାଟିଲ ଦାବି କରିଛନ୍ତି ତେବେ କୋହ୍ଲାପୁର ଉତ୍ତର ବିଧାନସଭା ଉପନିର୍ବାଚନ ପୂର୍ବରୁ ନିକଟ ଅତୀତରେ କୋହ୍ଲାପୁରରେ ବିଜେପି କର୍ମୀମାନଙ୍କୁ ଉଦ୍ବୋଧନ ଦେବାବେଳେ ପାଟିଲ କହିଛନ୍ତି ପ୍ରତିଦିନ ପ୍ରଧାନମନ୍ତ୍ରୀ ମୋଦି ମାତ୍ର ଦୁଇ ଘଣ୍ଟା ଶୁଅନ୍ତି ଏବଂ ବାଇଶ ଘଣ୍ଟା କାମ କରନ୍ତି ସେ ଆହୁରି ମଧ୍ୟ କୁହନ୍ତି ଆଦୌ ନ ଶୋଇବା ପାଇଁ ମଧ୍ୟ ସେ ପରୀକ୍ଷା ଚଳାଇଛି ପ୍ରଧାନମନ୍ତ୍ରୀ ଦେଶ ପାଇଁ ପ୍ରତି ମୁହୂର୍ତ୍ତରେ କାମ କରୁଛନ୍ତି ନିଦ୍ରାକୁ ବାଧା ଦେଇ କିଭଳି ଦେଶ ପାଇଁ ଚବିଶ ଘଣ୍ଟା କାମ କରିହେବ ସେଥିପାଇଁ ସେ ଉଦ୍ୟମ ଚଳାଇଛନ୍ତି ସେ ଗୋଟିଏ ମୁହୂର୍ତ୍ତ ବି ନଷ୍ଟ କରିବାକୁ ଚାହୁଁନାହାନ୍ତି ତେବେ ଏହା ବ୍ୟତିରକ ସେ ଆହୁରି ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ଅତି ନିରୂପ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଦେଶରେ ଯେଉଁ ପ୍ରାନ୍ତରେ ଯାହା ଘଟୁଥିବା ଘଟଣାବଳୀ ବିଷୟରେ ସଚେତନ ରହିଛନ୍ତି পরবর্তী খবর পৌর নির্বাচন আসন্তা নির্বাচনপ তারিখ সকাল আটটার ভোট গ্রহণ আরম্ভ তবে পৌর নির্বাচন পরিপ্রেক্ষীরা আসন্তা চব্বিশ তারিখ সকাল আটটার সন্ধ্যা পাঁচটা যা ভোট গ্রহণ করা এথর ম্যুনিপালটিপ্রে ষোলশ বাষ্টরী এবং মহানগর নিগম শহে পঁয়ষট্টি ওয়ার্ডে নির্বাচন হব সমুদায় সতেরোশো সৈত্রিশ ওয়ার্ডের পৌর পরিষদ নির্বাচন হব তবে চার হাজার তিনশো তেস্তরী বুথে চালিশ লক্ষ পঞ্চাবন হাজার তেপন জন মতদাতা নিজের মতদান সাব্য অথাৱন টি ৱাৰ্ডৰ প্ৰাৰ্থী মানে নিৰ্দন্দৰ পুণি যে সুৰক্ষা দৃষ্টি শেষ পঞ্চানবে প্লাটুন ফোৰ্ছ মুন ৰটুন কটক ব্ৰহ্মপুৰ দশ প্লন পুলিচ ফোৰ্চ মুতায়ন ৰ মোবাইল পাৰ্টি নিয়োজিত কৰা বুথে জনে কনেষ্টবল কি হাবিলদাৰ কি সশস্ত্ৰ পুলিচ ৰহে সদৰ মাহকুমাৰ পুলিচ ষ্টেচনত জৰুৰীস্থিতিপৰাই গোটেই ଦୁଇ ଜଣ ପୋଲିସ ଫୋର୍ସ ରହିବ ବୋଲି ଜଣାପଡ଼ିଅଛି ତେବେ ପାଞ୍ଚଟି ସ୍ଥାନରେ ବୋର୍ଡର ସିଲିଂ ପଏଣ୍ଟ ରହିବ ସେଠି ଜଣେ ଇନ୍ସପେକ୍ଟର ତିନି ଜଣ ଅଫିସର ଏବଂ ପୋଲିସ କର୍ମଚାରୀ ଚବିଶ ଘଣ୍ଟିଆ ପ୍ରହରା ଦେବେ ପରବର୍ତ୍ତୀ ଖବର କରୋନାର ନୂଆ ଲହର ଆସିଲେ ବି ଭାରତରେ ବଡ଼ ପ୍ରଭାବ ପକାଇ ପାରିବ ନାହିଁ ତେବେ ଦେଶରେ ନୂଆ ଲହର ଆସିଲେ ମଧ୍ୟ ସେମିତି ବଡ଼ ପ୍ରଭାବ ପଡ଼ିବ ନାହିଁ ଚୀନ୍ ହଙ୍ଗକଙ୍ଗ୍ ୟୁରୋପରେ କିଛି ସ୍ଥାନରେ ଦ୍ରତଗତିରେ ବ୍ୟାପିବାରେ ଲାଗିଅଛି କରୋନାର ଚତୁର୍ଥ ଲହର ଏହାରି ଭିତରେ ଭାରତର ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି ଯେ ଦେଶର ଚତୁର୍ଥ ଲହର ଆସିଲେ ମଧ୍ୟ ବଡ଼ ପ୍ରଭାବ ପଡ଼ିବ ନାହିଁ ଏହା ସହ ବର୍ତ୍ତମାନ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ ନ କରିବା ପାଇଁ ଏହା ଉପରେ ବିଚାର କରାଯାଉ ବୋଲି ମତ ପ୍ରକାଶ କରିଛନ୍ତି ତେବେ ଦେଶରେ ଦ୍ରତଗତିରେ ଟିକାକରଣ ହୋଇଥିବାରୁ ଲୋକଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଇଛି ତେଣୁ କରୋନା নূ লহৰ আছিলে মধ্যমি বড় প্ৰভাৱ পকাই পাৰিব নাহ বুলি স্বাস্থ্য বিশেষজ্ঞ মানে ପରବର୍ତ୍ତୀ ଖବର କର୍ଣ୍ଣାଟକ ହାଇକୋର୍ଟଙ୍କୁ ବିଚାରପତିଙ୍କୁ ହତ୍ୟାର ଧମକ ତେବେ କର୍ଣ୍ଣାଟକ ହାଇକୋର୍ଟ ଚଳିତ ମାସ ପନ୍ଦରରେ ହିଜାବ ବିବାଦ ସମ୍ପର୍କିତ ମାମଲାର ଶୁଣାଣି ରାୟ ଶୁଣାଇଛନ୍ତି ତେବେ ତଦନୁଯାୟୀ ଇସଲାମ ଧର୍ମର ହିଜାବ ପରିଧାନ କରିବା ଜରୁରୀ ନୁହେଁ ଏବଂ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ପିନ୍ଧିବାକୁ ମଧ୍ୟ ବୋଲି ରାୟର ଉଲ୍ଲେଖ କରାଯାଇଅଛି ଏହାକୁ ନେଇ ପିଟିସନ ଧରି ମୁସଲିମ୍ ଛାତ୍ରଛାତ୍ରୀଙ୍କ ତରଫରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଅଛି ତେବେ ଏହି ମାମଲାରେ ରାୟ ଶୁଣାଇଥିବା ହାଇକୋର୍ଟର ତିନି ଜଣ ବିଚାରୀଙ୍କୁ ହତ୍ୟାଧମକ ଦିଆଯାଇଅଛି ତେବେ ସଂଗଠନର ତିନି ଜଣ କର୍ମକର୍ତ୍ତାଙ୍କ ବିରୋଧରେ ମାମଲା ରୁଜୁ କରିଥିବା ଜଣାପଡ଼ିଅଛି ରାୟ ବିବାଦରେ ଏହି ସଂଗଠନ ପକ୍ଷରୁ ତାମିଲନାଡୁର କରିଓପାଲମ୍ ସହରରେ ଏକ ସଭା ଆୟୋଜିତ ହୋଇଥିଲା ଏଥିରେ ଯୋଗ ଦେଇଥିବା ବକ୍ତାମାନେ ହାଇକୋର୍ଟଙ୍କ ରାୟକୁ ସମାଲୋଚନା କରିବା ସହ ସମ୍ପୃକ୍ତ ବିଚାରପତିଙ୍କୁ ଖୋଲାଖୋଲି ହତ୍ୟାଧମକ ଦେଇଥିଲେ ପରବର୍ତ୍ତୀ ଖବର ରକେଟ ମାଡ଼ରେ ସାମରିକ ଘାଟି ଧ୍ୱଂସ ପଚାଶ ଜଣଙ୍କର ମୃତ୍ୟୁ ତେବେ ରୁଷ ପକ୍ଷରୁ ୟୁକ୍ରେନର ମାଇକୋଲୋଭ ସହରରେ ଥିବା ଏକ ସାମରିକ ଘାଟି ଉପରେ ପ୍ରବଳ ରକେଟ ମାଡ଼ କରାଯାଇଥିବା ବେଳେ ଏଥିରେ ପଚାଶ ଜଣ ପ୍ରାଣ ହରାଇଛନ୍ତି ଏବଂ ଶତାଧିକ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ତେବେ ଆକ୍ରମଣ ସମୟରେ ଉକ୍ତ ଘାଟିରେ ୟୁକ୍ରେନର ଦୁଇଶହରୁ ଊର୍ଦ୍ଧ୍ୱ ସେନା ବିଶ୍ରାମ ନେଉଥିଲେ ଏପର୍ଯ୍ୟନ୍ତ ଧ୍ୱଂସ ସ୍ତୁପ ସ୍ଥଳୁ ପଚାଶଟି ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଉ କେତେକ ପତି ହୋଇଯାଇଥିବା ଆଶଙ୍କା କରାଯାଉଅଛି ତେବେ ଅନ୍ୟ ଏକ ସୂତ୍ର ଅନୁଯାୟୀ ଏହି ରକେଟ୍ ମାଡ଼ରେ ଶତାଧିକ ୟୁକ୍ରେନ୍ ସୈନ୍ୟ ପ୍ରାଣ ହରାଇଥିବା କୁହାଯାଉଅଛି ତେବେ ୟୁକ୍ରେନ୍ ସରକାରଙ୍କ ତରଫରୁ ମୃତ୍ୟୁ ସଂଖ୍ୟା ସ୍ପଷ୍ଟ କରାଯାଇ ନାହିଁ କୃଷ୍ଣ ସାଗରରୁ ମାତ୍ର ଶହେ ତିରିଶ କିଲୋମିଟର ଦୂରରେ ମାଇକୋଲେଭ୍ ସହରରେ ଅବସ୍ଥିତ ତେବେ ଅପରପକ୍ଷରେ ରବିବାର ମାରିଓପୋଲ ସହରରେ ଏକ ସ୍କୁଲ୍ ଉପରେ ପ୍ରବଳ ବୋମାମାଡ଼ କରାଯାଇଥିବା ଜଣାପଡ଼ିଥିଲା ତେବେ ସେହି ସମୟରେ ଉକ୍ତ ସ୍କୁଲରେ ଚାରିଶହ ୟୁକ୍ରେନ୍ ଶରଣାର୍ଥୀ ଆଶ୍ରୟ ନେଇଥିବା ବେଳେ ମୃତାହତ ସଂଖ୍ୟା ଜଣାପଡ଼ି ନାହିଁ ପରବର୍ତ୍ତୀ ଖବର ଦ କାଶ୍ମୀର ଫାଇଲ୍ସକୁ ନେଇ ଅମୀର ଖାନ୍ଙ୍କ ମନ୍ତବ୍ୟ ମୁଁ ଦେଖିବି ସମସ୍ତେ ଦେଖନ୍ତୁ ଏହି ଫିଲ୍ମ ତେବେ ବକ୍ସ ଅଫିସରେ ଜବରଦସ୍ତ ରୋଜଗାର କରୁଛି ଚଳିତ୍ର ନିର୍ମାତା ବିବେକ ଅଗ୍ନିହତ୍ରୀଙ୍କ ଫିଲ୍ମ ଦ କାଶ୍ମୀର ଫାଇଲ୍ସ ତେବେ ନବଦଶକରେ କାଶ୍ମୀରରେ ଘଟିଥିବା ରକ୍ତାକ୍ତ ଘଟଣାକୁ ବଖାଣୁଅଛି ଏହି ଫିଲ୍ମ ତେବେ ଘାଟିରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ହୋଇଥିବା ବର୍ବର ଆକ୍ରମଣକୁ ନେଇ ନିର୍ମାଣ ହୋଇଛି ଏହି ବାସ୍ତବ କାହାଣୀ ତେବେ ଏହି ଚଳଚ୍ଚିତ୍ରକୁ ନେଇ ରାଜନୀତିକରଣ ମଧ୍ୟ ଆରମ୍ଭ ହୋଇଯାଇଅଛି ତେବେ କାଶ୍ମୀର ପଣ୍ଡିତମାନଙ୍କ ବୟନକୁ ନେଇ କେଉଁ ନେତାଙ୍କ ସମ୍ପୃକ୍ତି ରହିଥିଲା ଆଜାଦ ନାମରେ ପଣ୍ଡିତଙ୍କ ରକ୍ତରେ ହଲି ଖେଳୁଥିବା ନିର୍ଦ୍ଦିଷ୍ଟ ଗୋଷ୍ଠୀ ପଛରେ କାହାର ସମର୍ଥନ ରହିଥିଲା ତାହା ଉକ୍ତ ଚଳଚ୍ଚିତ୍ରରେ ଉଲ୍ଲେଖ ରହିଅଛି ତେବେ ଫିଲ୍ମ ରିଲିଜ୍ ପରଠାରୁ ବାଦ ବିବାଦ ସାମ୍ନାକୁ ଆସିଅଛି ତେବେ ଖୁବ୍ କମ୍ ହେଲେ ଫିଲ୍ମ ରିଲିଜ୍ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛି ଦ କାଶ୍ମୀର ଫାଇଲ୍ସ ତେବେ ଏହାରି ଭିତରେ ବଲିଉଡ୍ର ସୁପରଷ୍ଟାର ଅମିର୍ ଖାନ ମଧ୍ୟ ଫିଲ୍ମକୁ ନେଇ ମୁହଁ ଖୋଲିଛନ୍ତି ଏକ ସାକ୍ଷାତକାରରେ ଅମିର୍ ଖାନ୍ କହିଛନ୍ତି ଏକ ବାସ୍ତବ କାହାଣୀକୁ ନେଇ ବିବେକ ଅଗ୍ନିହୋତ୍ରୀ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି ଉକ୍ତ ଫିଲ୍ମକୁ ପ୍ରତ୍ୟକ୍ଷ ହିନ୍ଦୁସ୍ତାନୀ ଦେଖିବା ଦରକାର ବୋଲି ସେ କହିଛନ୍ତି ପରବର୍ତ୍ତୀ ଖବର ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ବଡ଼ ଖୁଲାସା ଆଉ ଦୁଇ ଜଣଙ୍କୁ ଗିରଫ କଲା ଚାନ୍ଦବାଲି ପୋଲିସ ତେବେ ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ବଡ଼ ଖୁଲାସା କରିଛି ଚାନ୍ଦବାଲି ପୁଲିସ୍ ତେବେ ମାନସ ହତ୍ୟା ମାମଲାର ଅବସରପ୍ରାପ୍ତ ଓଆଇଏସ୍ ନିରଞ୍ଜନ ସେଠୀ ଓ ଭୁବନେଶ୍ୱର ରାଜା କମ୍ୟୁନିକେସନ୍ରୁ ମୁଖ୍ୟ ଗିରଫ ହୋଇଛନ୍ତି ଏନେଇ ଚାନ୍ଦବାଲି ପୁଲିସ୍ ସୂଚନାଟି ଦେଇଅଛି ତେବେ ହତ୍ୟାକାଣ୍ଡ ପଛରେ ପୂର୍ବତନ ପ୍ରଶାସନିକ ଅଧିକାରୀ ସୂଚନା ଓ ଲୋକସମ୍ପର୍କ ବିଭାଗର ଡାଇରେକ୍ଟର ନିରଞ୍ଜନ ସେଠୀଙ୍କ ସମ୍ପୃକ୍ତ ରହିଅଛି ହତ୍ୟା ଯୋଜନା ଶବକୁ ନଷ୍ଟ କରିବାର ସମ୍ପୃକ୍ତି ରହିଥିବା ପୁଲିସ୍ କହିଅଛି ତେବେ ନିରଞ୍ଜନ ସେଠୀଙ୍କ ସହ ରଞ୍ଜନ ନାୟକ ନାମକ ଜଣେ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛନ୍ତି ରଞ୍ଜନ ନାୟକ ଭୁବନେଶ୍ୱର ଖଣ୍ଡଗିରିରେ ରାଜ କମ୍ୟୁନିକେସନର ମାଲିକ ଅଟନ୍ତି ଗିରଫ ନେଇ ଭଦ୍ରକର ଅତିରିକ୍ତ ଏସ୍ପି ଯତୀନ ପଣ୍ଡା ଗଣମାଧ୍ୟମକୁ ସୂଚନାଟି ଦେଇଛନ୍ତି ତେବେ ସେମାନଙ୍କ ମେଡିକାଲ୍ ଚେକ୍ଅପ୍ ପରେ କର୍ ଚାଣ କରାଯିବ ଭଦ୍ରକ ଅତିରିକ୍ତ ଆରକ୍ଷୀ ଅଧିକ୍ଷକଙ୍କ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଫଟୋଗ୍ରାଫର ମାନସ ସ୍ୱାଇଁଙ୍କ ହତ୍ୟା ମାମଲାରେ ପୂର୍ବରୁ ତିନି ଜଣଙ୍କୁ ଗିରଫ କରାଯାଇଅଛି ଆଜି ପୁଣି ନିରଞ୍ଜନ ସେଠୀ ଓ ରଞ୍ଜନ ନାୟକଙ୍କୁ ଗିରଫ କରାଯାଇଅଛି ପରବର୍ତ୍ତୀ ଖବର ଦିନ କେଇଟା ପରେ ପୌର ନିର୍ବାଚନ ପାଇଁ ପଡ଼ିବ ଭୋଟ୍ ଜମୁଛି ନେତାଙ୍କ ପ୍ରଚାର ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନ୍ ତେବେ ଆଉ ଦିନ କେଇଟା ପରେ ପୌର ନିର୍ବାଚନ ପାଇଁ ବଢ଼ିବ ଭୋଟ ତେବେ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାର ପୌରାଞ୍ଚଳରେ ଜୋର ଧରି ନେତାଙ୍କ ପ୍ରଚାର ତେବେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଅଛି ଏନ୍ଏସିରୁ ପୌର ପରିଷଦର ମାନ୍ୟତା ପାଇଥିବା ପଟ୍ଟାମୁଣ୍ଡାଇ ପୌରାଞ୍ଚଳବାସୀ ପ୍ରଥମଥର ପାଇଁ ପ୍ରତ୍ୟକ୍ଷ ଭାବେ ପୌରାଧ୍ୟକ୍ଷ ବାଛିବେ ସେ ନେଇ ଭୋଟରଙ୍କ ମଧ୍ୟରେ ଯେତିକି ଉତ୍ସାହ ପୌରାଧିକ ପଦ ହାତେଇବା ପାଇଁ ନେତାଙ୍କ ମଧ୍ୟରେ ସେତିକି ପ୍ରତିଯୋଗିତା ରହିଅଛି ପରବର୍ତ୍ତୀ ଖବର ବଢ଼ିଲା ଆଶଙ୍କା ଆସିବ କରୋନାର ଚତୁର୍ଥ ଲହର ତେବେ କମିନି ମହାମାରୀ କରୋନା ଖୁବ୍ ଶୀଘ୍ର ଭାରତକୁ ଆସିପାରେ କରୋନାର ଚତୁର୍ଥ ଲହର ତେବେ ୟୁରୋପ ଏବଂ ଦକ୍ଷିଣ ପୂର୍ବ ଏସିଆରେ କରୋନାର ମାମଲା ଦ୍ରତଗତିରେ ବଢ଼ି ଚାଲିଅଛି ଏହାକୁ ଦୃଷ୍ଟିରେ ରଖି ଭାରତ ପୁଣି କରୋନା ମୁଣ୍ଡ ଟେକିପାରେ ବୋଲି ଆଶଙ୍କା ବଢ଼ିବାରେ ଲାଗିଅଛି ତେବେ ଦକ୍ଷିଣ ପୂର୍ବ ଏସିଆର ଯଦି କଥା କହିବା ତେବେ ଚୀନ୍ରେ ପୁଣି ଥରେ ଏହି ମହାମାରୀ ତାଣ୍ଡବ ରଚିଅଛି ତେବେ ଏଠାରେ ଚଉଦ ମାସ ପରେ କରୋନା ଆକ୍ରାନ୍ତ ହୋଇ ଦୁଇଜଣ ପ୍ରାଣ ହରାଇଛନ୍ତି ପ୍ରାୟ ସଂକ୍ରମଣ ମାମଲା ଦଶ ଲକ୍ଷ ଡେଇଁ ସାରିଲାଣି ଏଠାରେ ଏହି ଭାଇରସ୍ ବର୍ତ୍ତମାନ ଯାଏଁ ପାଞ୍ଚ ହଜାର ଚାରିଶହ ଏକ ଜଣଙ୍କ ଜୀବନ ନେଇ ସାରିଲାଣି ତେବେ ସ୍ଥିତି ଏପରି ହୋଇଅଛି ଯେ ଏଠାରେ କଫିନ୍ ପ୍ରଭାବ ପଡ଼ିବାରୁ କରୋନାର ମୃତକଙ୍କ ଶବକୁ ରେଫ୍ରିଜରେଟରରେ ସିପିଂ କଣ୍ଟେନରରେ ରଖିବାକୁ ପଡ଼ୁଅଛି ସେପଟେ ସାଉଥ କୋରିଆରେ କରୋନାର ମାମଲା ସବୁଠି ଚିନ୍ତାଜନକ ସ୍ଥିତିରେ ରହିଅଛି ଏଠାରେ କରୋନା ସଂକ୍ରମିତ ମାମଲା ନବେଲକ୍ଷ ପାର କରିସାରିଲାଣି ଏଠାରେ ତିନି ଦିନ ମଧ୍ୟ ଚଉଦ ଲକ୍ଷ ନୂଆ ମାମଲା ସାମ୍ନାକୁ ଆସିଅଛି ପରବର୍ତ୍ତୀ ଖବର ପ୍ରତି ବୟସ୍କଙ୍କୁ ଦିଆଯିବ କରୋନା ଭ୍ୟାକ୍ସିନ୍ର ବୁଷ୍ଟର ଡୋଜ୍ ସରକାର କରୁଛନ୍ତି ପ୍ଲାନ୍ ତେବେ ଚୀନ ଦକ୍ଷିଣ କୋରିଆ ଓ ୟୁରୋପ ସମେତ ସାରା ବିଶ୍ୱରେ ଅନେକ ଦେଶରେ କରୋନା ମାମଲା ପୁଣି ଥରେ ବଢ଼ିବାରେ ଲାଗିଅଛି ଏହି ଭାରତରେ ଭାରତ ସରକାର ଆଲର୍ଟ ରହିଛନ୍ତି ଏବଂ ଏଥିରୁ ବର୍ତ୍ତିବା ପାଇଁ ପ୍ରସ୍ତୁତ ଦ୍ରୁତଗତିରେ ଆରମ୍ଭ ହୋଇଯାଇଅଛି ଏହି କ୍ରମରେ ଦେଶର ସବୁ ବୟସ୍କଙ୍କୁ କରୋନାର ବୁଷ୍ଟର ଡୋଜ୍ ଲଗାଇବାକୁ ମଧ୍ୟ ପ୍ଲାନ୍ କରାଯାଉଅଛି পরবর্তী খবর লঞ্চ হল শস্তা ইলেকট্রিক স্কুটর গোটি চার্জে চাল শহে নবে কিলোমিটর তেমন ভারতের বৈদ্যুতিক যান সংখ্যা দ্রুতগতিতে বৃদ্ধি পাওছি বর্তমান এক নূলেট্রিক স্কুটর বজারক আসিছি আগ্রোবেসড বৈদ্যুতিক যান নির্মাতা এনআইজে অটোমোবাইলস আকসিলর প্লস ইলেকট্রিক স্কুটর লঞ্চ করেছি এর মূল্য তেপন হাজার আরম্ভ হয়ে যা ব্যাটেরি প্যাক উপরে নির্ভর করে অঠানবে হাজার পর্যন্ত যায় তবে এ ভোলবো রেগুলেটর লিড এসিড এবং লিথিয়াম ফসফেট ব্যাটারি প্যাক এবং বিপল্প রয়েছে এর অনেক প্রকারের মিলি তেবে এনআইজে আকসেল প্লাস তিনটি রাইডিং মোড পাই থাকে সবুঠ দক্ষ ইকো মোড্রে এই ইলেকট্রিক স্কুটর পুনর্ন চার্জিং উপরে শহে নবে কিলোমিটর পর্যন্ত পরিসর দিয়ে বল জনা পড়ি তেবে শহরের এই পিসর হ্রাস পাইব এলপিএফ ব্যাটারি প্যাক ওয়ান পয়েন্ট ফাইভ কেডব্লু অোল্ট ওয়ান পয়েন্ট ফাইভ কডব্যু ষাটে ওয়াট এবং ডুয়াল বেটেৰী থ্ৰিকে ডব্লু অডচা ভল্ট বাই লিড এছিড বেটেৰী পি এ পাৱাৰ সৈতে আঠ ঘণ্টা সম্পূৰ্ণ চাৰ্জ হৈ পাৰিব তে এই সময়ত লিথিঅম ফৰ ফচফেট বেটেৰী পুছ এ চকেট্ৰু তিনি ঘণ্টা সম্পূৰ্ণ চাৰ্জ হৈ পাৰিব তেবাৰশা কৰোঁ আজিৰ গুৰুত্বপূৰ্ণ খবৰ গুড়িক আপোনাক নিশ্চিতভাৱে ভাল লাগি থাকি ভাল লাগি থাকে ভিডিঅ'কু গোটেই লাইক কৰোঁ আৰু চানেল কু সবসক্ৰাইব কৰিব বিলকবি ভুল আপোনালোক ভাল পাই স্বৰূপ ভিডিঅ'কু চেয়াৰ কৰি দখা হ'ব লাটেষ্ট অপডেট্ৰে তেব পৰ্যন্ত বিদায় নেওচি বন্দে মাতৰম টেক কেয়াৰ পাই